ଆକ୍ଚୁଆଲି 2 ମାସ ତଳେ ଆମର ଟ୍ରେଡିଂ ଆଉ କ୍ରିପ୍ଟୋ କରେନ୍ସି ନାଁରେ ଜଣେ ଆସିକିରି ଏଠି ଗୋଟେ ହୋଟେଲରେ ତା ଉପରେ ପ୍ରମୋଟ କରିଥିଲେ, ଆଉ ସେଠି ମାସେ 2 ମାସ ଭିତରେ ତାଙ୍କର ସବୁ ସେଇ ଯିଏ ସେଥିରେ ମନି ଇନଭେଷ୍ଟ କରିବ ସେଗୁଡ଼ାକ ସବୁ ଡବଲ ହେଇଯିବ, ଟ୍ରିପଲ ହେଇଯିବ, ଏଭଳିଆ ମାନେ କହିଥିଲେ। ଆଉ ଆସ୍ୟୁରିଟି ବି ଦେଇଥିଲେ, ଏମିତି କହିଥିଲେ ଅତି କମ୍ରେ ମାସେ, ମ୍ୟାକ୍ସିମମ୍ ହେଇକିରି 2 ମାସ ଏମିତିରେ ହେଇଯିବ। ଆମର ନିଜର ଓନ୍ ଟ୍ରେଡିଂ ହାଉସ୍ ଅଛି, ଆମର ନିଜର କରେନ୍ସି ଅଛି, ଆଉ ଯିଏ ଯେତେ ଆମାଉଣ୍ଟ ଦେଇପାରିବ, ଲୋକ ଏଥିରେ କୋଟି କୋଟି ଟଙ୍କା ଲଗାଉଛନ୍ତି, ଆପଣ ଚାହିଁ ଯେତେ ବି ଆମାଉଣ୍ଟ ଲଗାଇ ପାରିବେ, ଯେତେ ଅଧିକା ଆମାଉଣ୍ଟ ଲଗାଇ ପାରିବେ, ଆପଣଙ୍କ ପଇସା ସେଇ ଅନୁସାରେ ଡବଲ ହେଇଯିବ, ଟ୍ରିପଲ ହେଇଯିବ, ଯଦି ୱିଡ୍ର ନ କରେ ଟ୍ରିପଲ ହେଇଯିବ। ଏଭଳି ଆମକୁ ଆସ୍ୟୁରିଟି ଦେଇ ସେ ବହୁତ ଗୁଡ଼ିଏ ଲୋକଙ୍କଠୁ ପଇସା କଲେକ୍ଟ କରିଥିଲେ, ସେ ଭିତରେ ମୋର ବି ନିଜର 2 ଲକ୍ଷ ଟଙ୍କା ମୁଁ ଦେଇଥିଲି। ଆଉ 2 ମାସ ଭିତରେ ଯେ କିଛି ପଇସା ଯେତେବେଳେ ସେଥିରେ ୱିଡ୍ର ନହେଲା, ବାରମ୍ବାର ଏନକ୍ୱାରି କରିବା ପରେ ସିଏ କହିଥିଲେ ହଁ ଆମର ସାଇଟ୍ ଟିକେ ବର୍ତ୍ତମାନ ଡାଉନ୍ ଅଛି, ଆରମ୍ଭ ହେଇଯିବ, ଏଭଳିଆ କହିଥିଲେ। ତାପରେ ଡାଉଟ୍ ହେଲା ପରେ ମୁଁ ଅଲଗା ଧୀରେ ଧୀରେ ଅଲଗା ଲୋକଙ୍କ ସହିତ ଯେତେବେଳେ ସମ୍ପର୍କରେ ଆସିଲି, ସେମାନେ ମାନେ ମୁଁ ଜାଣିବାକୁ ପାଇଲି ଯେ କେବଳ ଓଡ଼ିଶାରେ ନୁହଁ, ଓଡ଼ିଶାରେ ତ ବହୁତ ଲୋକ ନେଇଛନ୍ତି, ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ମହାରାଷ୍ଟ୍ର ଆଉ ତ୍ରିପୁରା, ଏଇ 5ଟା ଷ୍ଟେଟ୍ରୁ ମୁଁ କମ୍ ସେ କମ୍ ଜାଣିବାକୁ ପାଇଛି ଯେ ପାଖାପାଖି ଯେତିକି ମୁଁ ଲିଷ୍ଟିଂ କଲି 20-25 ଜଣ ଲୋକଙ୍କର ନାଁ ବି ମୋତେ ମିଳିଲା, ଆଉ ସେଥିରୁ ପାଖାପାଖି 10 କୋଟିରୁ ଅଧିକା ଟଙ୍କା ସିଏ ନେଇଯାଇଛନ୍ତି, ଆଉ ବର୍ଷେ ତଳୁ ନେଇ ଚାଲିଛନ୍ତି। ମୋତେ କହିଲେ ଏବେ 2 ମାସ ତଳେ ଆମେ କମ୍ପାନୀ ନୂଆ କରି ଲଞ୍ଚ କରୁଛୁ, ଏଥିରେ ଇନଭେଷ୍ଟ କରୁଛୁ, କିନ୍ତୁ ବର୍ଷେ ତଳୁ ନେଇଯାଇଛନ୍ତି, କାହାକୁ ଗୋଟେ ଟଙ୍କା ବି ଫେରେଇ ନାହାନ୍ତି। ହଁ କଣ୍ଟାକ୍ଟ ବି କରିଛି, ସିଏ ପାଖରେ ରହୁଛନ୍ତି ଆମର ଭୁବନେଶ୍ୱର, ଏଇ ବରଗଡ଼ ପାଖରେ ରହୁଛନ୍ତି, ଗୋଟେ ହୋଟେଲରେ ରହୁଛନ୍ତି, ମୁଁ ପର୍ସନାଲି ଯାଇକି ତାଙ୍କୁ ଯାଇକି ମିଟ୍ ବି କରିଛି, ଆଉ ତାଙ୍କୁ କହିଲା ପରେ ସେ କହୁଛନ୍ତି ଆପଣ ଆଉ ଲୋକ ଆଣନ୍ତୁ, ଆଉ ଇନଭେଷ୍ଟମେଣ୍ଟ ଆଣନ୍ତୁ, ପଇସା ଆପଣଙ୍କର ଆହୁରି ସ୍ପିଡ଼ରେ ବଢ଼ିବ, ଏଭଳିଆ ଖାଲି କଥା କହୁଛନ୍ତି, କିନ୍ତୁ ସେ ପେମେଣ୍ଟକୁ ଟଙ୍କାଟେ ଦେଉନାହାନ୍ତି, କିମ୍ବା ସେ ଯେଉଁ ୱିଡ୍ରଲ୍ ପ୍ରୋସେସ୍ ଆମକୁ ଆସ୍ୟୁରିଟି ଦେଇଥିଲେ ଏମିତି ଏମିତି ୱିଡ୍ରଲ୍ ହେବ, ସେଗୁଡ଼ା ସବୁ ଷ୍ଟପ୍ କରି ରଖିଛନ୍ତି, କେହି ଟଙ୍କାଟେ ୱିଡ୍ର କରିପାରୁନାହାନ୍ତି, ସବୁ ଲୋକ ଏମିତି ମାନେ ଟେନସନ୍ରେ ଅଛନ୍ତି, ଆଉ ସେମାନେ ବିଭିନ୍ନ ଥାନାରେ କମ୍ପ୍ଲେନ୍ ବି ଦେଇଛନ୍ତି। ଯେତେବେଳେ ୱିଡ୍ରଲ୍ ନହେଲା, ସେ ଯେଉଁ ପ୍ରକାର ଆମେ କମିଟମେଣ୍ଟ କରିଥିଲେ, କିଛି ୱିଡ୍ରଲ୍ ନହେଲା, ସାଇଟ୍ ବନ୍ଦ ରହିଲା, ଆଉ ସେତେବେଳେ ଆମକୁ ଟିକେ ଟିକେ ଧୀରେ ଧୀରେ ଡାଉଟ୍ ହେଲା। ଡାଉଟ୍ ହେଲା ପରେ ଧୀରେ ଧୀରେ ଅଲଗା ଲୋକଙ୍କ ସଂସ୍ପର୍ଶରେ ଆସିକି ତା ବିଷୟରେ କିଛି ଆମେ ନେବାକୁ ଡାଟା ନେବାକୁ ଟ୍ରାଏ କଲୁ, ତାପରେ ଧୀରେ ଧୀରେ ସବୁ ଜିନିଷ ଜଣାପଡ଼ିଲା। ବର୍ତ୍ତମାନ ମୁଁ FIR ଦେବା ପାଇଁ ଆସିଛି ସେଥିପାଇଁ ଥାନାକୁ। ଆଉ ୟା ପୂର୍ବରୁ ଯେଉଁ ଲୋକମାନେ ଆସିଥିଲେ, କିଛି ଲୋକ ଆଇନ ସାହାରା ବି ନେଇଥିଲେ, କିନ୍ତୁ ତାଙ୍କର କ'ଣ ହେଇଛି ମୁଁ ଜାଣିନି, କିନ୍ତୁ ପଇସା ଏପର୍ଯ୍ୟନ୍ତ ସେମାନଙ୍କୁ ସେ ଲୋକ ଫେରେଇ ନାହିଁ। ଆଉ ବର୍ତ୍ତମାନ ବି ଆଉ ଗୋଟେ ପରେ ଗୋଟେ ନୂଆ ସ୍କିମ୍ ଲଞ୍ଚ କରିକି ସେ ପୁରୁଣା ପ୍ଲାନ୍କୁ ଚେଞ୍ଜ କରି ଆଉ ଗୋଟେ ନୂଆ ପ୍ଲାନ୍ କହୁଛି, ଆଉ ଏମିତି ବହୁତ ଲୋକଙ୍କୁ ଏଇ ରିସେଣ୍ଟ 15 ଦିନ ଭିତରେ ମୋତେ ଲାଗୁଛି ଆହୁରି 8-10 ଜଣ ଲୋକଙ୍କୁ ସେ ପଇସା ବି ନେଇସାରିଛି। ସିଏ ଏତେ କନଫିଡେନ୍ସ ମାନେ ସେ ଲୋକ ପାଖରେ ଆମେ ବି ଦେଖିକି ଆଶ୍ଚର୍ଯ୍ୟ ହେଉଛୁ, କାହିଁକିନା କେବଳ ଓଡ଼ିଶା ଲୋକ ନୁହଁ, ବାହାରୁ ଲୋକ ଆସିଥିଲେ। ମୁଁ ଖବର ପାଇଛି କିଛି ଲୋକ ତାଙ୍କୁ ମାନେ ତାଙ୍କ ସହିତ ମାନେ ହାତରେ ବାଡ଼େଇ ବି ଥିଲେ ଯେ ଆମର ପେମେଣ୍ଟ ଦିଅନ୍ତୁ, ନହେଲେ ଆମେ ତୁମକୁ ପିଟିବୁ, ଇଏ କରିବୁ, ସେ ତାକୁ ବି କେମିତି କ'ଣ କରି ଖସି ଆସିଥିଲେ, ଆଉ ଏବେ ବି କଣ୍ଟିନ୍ୟୁଅସ୍ଲି ସେ ତାଙ୍କ ପ୍ଲାନ୍କୁ ପ୍ରମୋଟ୍ କରି ଚାଲିଛନ୍ତି, ଆଉ ଲୋକଙ୍କୁ ଭରସା ହଁ ଆମ ସହିତ ରୁହ, ଆମେ ତୁମକୁ ନିହାତି ଭାବରେ କଟିପତି କରିଦେବୁ, ନା କିଛି ଡର ଭୟ ତାଙ୍କୁ ନାହିଁ। ସେ କହୁଛନ୍ତି ସେ ମାନେ କଥା କହିବାରେ ଗୋଟେ ମାଷ୍ଟର, ଗୋଟେ ବଢ଼ିଆ ସୁନ୍ଦର ଭାବରେ ମାନେ ଯିଏ ସାମ୍ନାକୁ ଯିଏ ତାଙ୍କୁ ମୋଟିଭେଟ୍ କରି ଦେଉଛନ୍ତି, କହୁଛନ୍ତି ହଁ କିଛି କାରଣ ଯୋଗୁଁ ଟେକ୍ନିକାଲ ଇସ୍ୟୁ ଥିଲା, ଆମ ୱେବସାଇଟ୍ କିଛି ସର୍ଭର ଡାଉନ୍ ଥିଲା, ଯେଉଁଥିପାଇଁ କି ଆମର ପେମେଣ୍ଟ ରିଲିଜ୍ ହେଇପାରୁନଥିଲା, ଅଦରୱାଇଜ୍ ଆମେ ପକ୍କା ଆପଣଙ୍କୁ ଇଏ କରିଦେବୁ, ଆମେ ଦେବୁ ସେଟା କ'ଣ ଇଣ୍ଡୋନେସିଆ ଗୋଟେ ଟ୍ରିପ୍ ଦେବୁ, ଥାଇଲାଣ୍ଡ ଟ୍ରିପ୍ ଦେବୁ, ଏସିଆ ଟ୍ରିପ୍ ଦେବୁ, ବଡ଼ ବଡ଼ କଥା କହୁଛନ୍ତି। ଏବେ ରିସେଣ୍ଟଲି କହୁଛନ୍ତି ଯେ ବର୍ତ୍ତମାନ ଆମେ ଭୁବନେଶ୍ୱରରେ ଯେ ଆମକୁ ଇନଭେଷ୍ଟ କରି ତାକୁ ଲ୍ୟାଣ୍ଡ ଦେବୁ, ଆଗ ନୋଟାରୀ ଏଗ୍ରିମେଣ୍ଟରେ ଲ୍ୟାଣ୍ଡ ଦେବୁ, ତାର 4-6 ମାସ ପରେ କେବଳ ପଇସାଟା ଆପଣଙ୍କ ଡବଲ ଡବଲ ହେଇକି ପଳେଇବ, 15-20 ଲକ୍ଷ ହେଇଯିବ, ସେ ଲ୍ୟାଣ୍ଡଟା ଆପଣଙ୍କୁ ଫିଜିକାଲି ପୁରା କମ୍ପ୍ଲିଟଲି ଆପଣଙ୍କୁ ଦେଇଦେବୁ, ଏଗ୍ରିମେଣ୍ଟ କରିକି ଆପଣଙ୍କୁ ଓନରସିପ୍ ଦେଇଦେବୁ। ସିଏ ହଁ ସିଏ ହେଉଛନ୍ତି ଜଣେ ବ୍ୟକ୍ତି ଏଥିରେ ମାନେ ମାଷ୍ଟର ମାଇଣ୍ଡ, ବାକି ଏ ଲୋକାଲି କିଛି ଲୋକଙ୍କୁ ଯେଉଁମାନେ କି ମାନେ କିଛି ଲୋକ ଏମିତି ଅଛନ୍ତି ଯେଉଁମାନେ କି କ'ଣ ବିଜନେସ୍ କରିବାକୁ ଚାହୁଁଛନ୍ତି ବା ଫାଙ୍କାରେ ଅଛନ୍ତି, ବିଭିନ୍ନ ସେକ୍ଟର କାମ କରୁଛନ୍ତି, ତାଙ୍କୁ ସାଥିରେ ନେଇ ଆସୁଛନ୍ତି, ତାଙ୍କୁ ବି ପ୍ରଲୋଭନ ଦେଉଛନ୍ତି ଯେ ଯାହା ପଇସା ଆସିବ ଆମେ ସେଥିରୁ କିଛି କମିଶନ ଆପଣଙ୍କୁ ଦେବୁ, ଏଭଳିଆ କହିକିରି ତାଙ୍କୁ ସାଥିରେ କରିନ୍ତୁ, ଗୋଟେ ଟିମ୍ ବନେଇ ଦେଇଛନ୍ତି 7-8 ଜଣଙ୍କର, ତାଙ୍କ ଥ୍ରୁରେ ବିଭିନ୍ନ ମାନେ ସର୍କଲକୁ ଯାଇକି ସେଠୁ ସେ କଲେକ୍ଟ କରି ଆଣୁଛନ୍ତି ପଇସା।